ପିଲାମାନେ ଏହା କେଉଁ ମାନଚିତ୍ର ଦେଖ ତ? ଏହା ହେଉଛି ଆମ ଦେଶ ଭାରତର ମାନଚିତ୍ର। ଆମ ଭାରତ ହେଉଛି ଆମର ଜନ୍ମଭୂମି। ଆମ ଦେଶ ଭାରତ ହେଉଛି ଆମର ଜନ୍ମଭୂମି। ଆଜି ଆମେ ଜନ୍ମ ତୁମ ସାହିତ୍ୟ ବହିର ଜନ୍ମଭୂମି କବିତାଟି ପାଠ କରିବା। କବିତାର କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ଦେଖ, ଯେ ଦେଶ ଜନ୍ମିଛି ମୁଁ ହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ସସେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯେଉଁ ଦେଶରେ ମୁଁ ଅଛି, ଯେଉଁଠି ମୁଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଲାଳିତ ପାଳିତ ହୋଇଛି, ସେହି ଦେଶର ବାୟୁ ମୁଁ ନିଶ୍ୱାସ ପ୍ରଶ୍ୱାସରେ ବହୁଛି ନାଇଁ, ଏବଂ ଏହି ଦେଶର ରବି କହିଲେ ସୂର୍ଯ୍ୟ ତା'ର ତାପ ଆଉ କିରଣ ବିତରଣ କରୁଛି ଆଉ ଆମ ସାରା ଦେଶକୁ ଆଲୋକିତ କରୁଛି, ଏବଂ ଏଠାରେ ଥିବା ସ୍ୱଚ୍ଛ ସ୍ନିଗ୍ଧ ଜଳ, ନଦୀ ପୁଷ୍କରିଣୀ ଆଉ ନଳକୂପ ଆଦିର ଜଳ, ଝରଣାର ଜଳ, ସ୍ୱଚ୍ଛ ଜଳକୁ ଆମେ କ'ଣ କରୁ, ସ୍ୱଚ୍ଛ ଜଳ ଆମର ତୃଷା ମେଣ୍ଟଉଛି। ଆଉ ଏହି ଦେଶର କୃଷକ ଯେଉଁ ଫଳ ଆଉ ଶସ୍ୟ ଉତ୍ପାଦନ କରୁଛି ତାକୁ ଖାଇ ଆମେ ଜୀବନ ଧାରଣ କରିଛେ, ଏବଂ ଏହାର ବକ୍ଷରେ ଆମେ ସୁଖରେ ବିଚରଣ କରିପାରୁଛେ ଆଉ ଖେଳି ବୁଲୁଛେ। ସେହି ହେଉଛି ଆମ ଜନ୍ମଭୂମି, ଆଉ ଯେଉଁ ଜନ୍ମଭୂମି ଉପରେ ଆମେ ଛୋଟରୁ ବଡ଼ ହେଇଛେ, ଖେଳୁଛେ ବୁଲୁଛେ, ଆଉ ତେଣୁ ଯେହେତୁ ସେ ଆମକୁ ମାଆ ଯେମିତି ଆମକୁ ଖାଇବାକୁ ଦିଏ ଛୋଟରୁ ବଡ଼ କରେ, ଯେହେତୁ ତେଣୁ ଆମେ ଜନ୍ମଭୂମି ଆମକୁ ବି ସେମିତି ତା'ର ଫଳ ଶସ୍ୟ ଜଳ ଦେଇକି ଆମକୁ ଛୋଟରୁ ବଡ଼ କରୁଛି, ତାରି ପକ୍ଷରେ ଆମେ ଖେଳୁଛେ ବୁଲୁଛେ, ତେଣୁ ସେ ହେଉଛି ଆମ ମା ସହିତ ସମାନ, ଜନନୀ ସହିତ ସମାନ, ଏବଂ ଏହା ତା ସମାନ କୌଣସି ସ୍ଥାନ ଧରାପୃଷ୍ଠରେ ନାହିଁ ବୋଲି କବି ବର୍ଣ୍ଣନା କରିଛନ୍ତି। ବୁଝିଲା? ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ, ଯେ ଦେଶ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଜେହ୍ନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏ ଯେଉଁ ଦେଶରେ ମୋର ପ୍ରିୟର ପରିବାର ଅଛନ୍ତି, ମୋର ଦୟାମୟ ଭଗବାନ ସମାନ ମୋ ପିତା ଏବଂ ମୋ ମାତା ରହୁଛନ୍ତି, ମୋ ଜନନୀ ରହୁଛନ୍ତି, ଏବଂ ମୋ ସ୍ନେହର ଛୋଟ ଛୋଟ ଭାଇ ଭଉଣୀ ସମସ୍ତେ ରହିଛନ୍ତି, ଯେମିତି ବଗିଚାରେ ଛୋଟ ଛୋଟ ଫୁଲ ଫୁଟି ସମସ୍ତଙ୍କୁ ଆନନ୍ଦିତ କରନ୍ତି, ପରିବାରର ଫୁଟିଲା ଫୁଲ ହେଉଛନ୍ତି କିଏ, ଆମ ଭାଇ ଭଉଣୀ। ଏଇ ପରିବାରର ଫୁଟିଲା ଫୁଲ ସଦୃଶ ଇଏ କ'ଣ କରନ୍ତି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ଏବଂ ମୋ ଖେଳର ସାଥୀ ମୋ ବନ୍ଧୁଗଣ ଅଛନ୍ତି ଏଠାରେ, ଆଉ କିଏ ନନ୍ଦନକାନନ ବିଭିନ୍ନ ଜାତିର ପଶୁପକ୍ଷୀ ରହିଥାନ୍ତି, ସେମିତି ସମସ୍ତେ ଆମେ ଏଠାରେ ରହିଅଛୁ। ସେହି ଆଉ ସେଇ ଯେଉଁଠାରେ ଆମେ ରହୁଛୁ ସେଇଟା ହେଲା ଆମର ଜନ୍ମଭୂମି, ଯାହାକି ଆମ ଜନନୀ ସହିତ ତୁଳନୀୟ, ଆଉ ତା ସମାନ ସ୍ଥାନ ଧରାପୃଷ୍ଠରେ ଆଉ କିଛି ବି ନାହିଁ ବୋଲି ଏଠାରେ କବି କହିଛନ୍ତି ନାଇଁ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବଜଳ ଧର ସଙ୍ଗେ ସୌଦାମିନୀ ଭାସେ, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏହି ଦେଶର ଗିରି କହିଲେ ପାହାଡ଼ ପର୍ବତ ନଦୀ ସବୁ ପ୍ରାକୃତିକ ଶୋଭାକୁ ବର୍ଦ୍ଧନ କରିଛନ୍ତି, ଆଉ ଏହାର ଖଣି ମଧ୍ୟ ମଣି ଶୋଭା ପାଉଛି, ଆଉ ସାଗରରେ ମୁକ୍ତା, ଅସଂଖ୍ୟ ନକ୍ଷତ୍ର ଆକାଶରେ, ନକ୍ଷତ୍ର ତାରକା ସବୁ ଆକାଶରେ ଫୁଟି ଆକାଶକୁ କ'ଣ କରନ୍ତି, ସୁନୀଳ ଆକାଶକୁ ସୁଶୋଭିତ କରିଥାନ୍ତି, ଏବଂ ନବ ଜଳଧର କହିଲେ ନୂଆ ମେଘମାଳ ସହିତ, ନୂଆ ମେଘ ସହିତ
କିଏ ସୌଦାମିନୀ ବିଜୁଳି ଭାସି ବୁଲେ, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଅଟେ। ଯେ ଦେଶ ଏହି ଦେଶର ଯେ ଦେଶ କାନନେ ଶୋଭେ କେତେ ଥରା ଫୁଲ, ତାହେଲେ ଏ ଦେଶ କାନନରେ ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫୁଟିଥାଏ ଏବଂ ଅନେକ ପକ୍ଷୀ, ବିହଙ୍ଗମ କହିଲେ ପକ୍ଷୀ, ନିଜର କୁହୁକୁହୁ ତାନରେ ସମସ୍ତଙ୍କ ମନ ମୋହି ନେଇଥାନ୍ତି। ସେହି ହେଉଛି ଆମ ଜନ୍ମଭୂମି, ଆଉ ଯାହାକି ମା ସହିତ, ଜନନୀ ସହିତ ତୁଳନୀୟ, ଆଉ ତା ସମାନ କୌଣସି ସ୍ଥାନ ଧରାପୃଷ୍ଠରେ ନାହିଁ ବୋଲି କୁହାଯାଇଛି। ଆମ ଦେଶ ଗୋଟେ ପ୍ରାକୃତିକ ଗନ୍ତାଘର, ବୁଝିଲ, ଜାରନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ, ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ, ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେନ କରେ କୃତଜ୍ଞ ସେ ପଶୁର ସମାନ। ଯାହାର ଅନ୍ନ ଜଳ ଖାଇ ଆମ ଶରୀର ଆଜି ଜୀବିତ ରହିଛି, ଯାହାର ନାଁ ଅନୁସାରେ ଆମେ ପରିଚିତ ହେଉଛୁ, ଯୁଆଡ଼େ ଗଲେ ଆମେ ଭାରତୀୟ ବୋଲି ପରିଚୟ ଦେଉଛୁ, ଯାହାର ଗୌରବରେ ଆମେ ଗୌରବାନ୍ୱିତ ହେଉଛୁ, ସୁଖ ସୌହାର୍ଦ୍ଦ୍ୟ ଲାଭ କରୁଛୁ, ଏବଂ ଯାହାର ପତନରେ ଆମର ବି ପତନ ନିଶ୍ଚୟ। ଆଉ ଯେତେବେଳେ ଆମେ ଅନ୍ୟ ଦେଶକୁ ଯାଉଛେ, ଦୂର ଦେଶକୁ ଯାଉଛେ, ଆମ ମନ କାହାକୁ ଝୁରୁଥାଏ, ଆମ ନିଜ ଦେଶକୁ ଝୁରୁଥାଏ। ଯେମିତି ଆମେ ଅନ୍ୟ ଗାଁକୁ ଗଲେ, ମାମୁଁ ଘରକୁ ଗଲେ, କିଛି ଦିନ ପରେ ଆମ ଘର କଥା ମନେ ପଡ଼େ, ସେମିତି ଆମ ଅନ୍ୟ ଦେଶକୁ ଗଲେ ମଧ୍ୟ ଆମେ ଆମ ଦେଶକୁ ଝୁରିଥାଉ, ଆମ ନୟନ ଖୋଜି ବୁଲୁଥାଏ ଆମ ଦେଶକୁ। ଏବଂ ସେଇ ଦେଶ ପାଇଁ, ଯାହା ପାଇଁ ଆମେ ଆଜି ଛୋଟରୁ ବଡ଼ ହୋଇଛେ, ଯାହା ପାଇଁ ଆମେ ଆଜି ବଞ୍ଚି ରହିଛେ, ଯାହା ସେଇ ତାରି ପାଇଁ ଯଦି ଆମେ ଆମ ରକ୍ତବିନ୍ଦୁକୁ ଦାନ ନ କରୁ, ତାହେଲେ ଆମ ଗୋଟେ କୃତଜ୍ଞ ବା ପଶୁର ସମାନ ବୋଲି କବି ଏଠାରେ କହିଛନ୍ତି। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର, ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି, ମୁଣ୍ଡ ଝାଳ ଘୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଅଛନ୍ତି ନାମ ଅକ୍ଷୟ ଅକ୍ଷରେ, କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା ଧନ୍ୟ ଜନ୍ମସ୍ଥାନ। ଇତିହାସ ଯଦି ଆମେ ଖୋଲିଦେବା, ଓଡ଼ିଶାର ଇତିହାସ ଖୋଲିଦେଲେ କେତେ ମହାପୁରୁଷଙ୍କ ନାଁ ଆମେ ପାଇବା, ଗୋପବନ୍ଧୁ, ମଧୁବାବୁ, ଫକୀରମୋହନ ସେନାପତି, ଆମେ ଅନେକ ବୀରପୁରୁଷ, ବିଜୁ ପଟ୍ଟନାୟକ, ନାହିଁ ସବୁ ବୀରପୁରୁଷଙ୍କ କାହାଣୀ ଆମେ ଜାଣିବାକୁ ପାଇବା, ଯିଏକି ଆମ ଦେଶ ପାଇଁ, ଆମ ଉତ୍କଳ ପାଇଁ, ଆମ ଦେଶ ପାଇଁ, ମହାତ୍ମା ଗାନ୍ଧୀ, ନାହିଁ ସୁଭାଷ ଚନ୍ଦ୍ର ବୋଷ ଭଳି ମହାପୁରୁଷମାନେ କ'ଣ କରିଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି, ଦେଶର ମଙ୍ଗଳ ପାଇଁ ନିଜ ଶରୀର ଦାନ କରିଦେଇଛନ୍ତି, ନିଜ ସୁଖ ଶାନ୍ତି ଭୁଲି, ଯେମିତି ଗୋପବନ୍ଧୁ ନିଜ ପୁଅକୁ ଭୁଲିଯାଇ, ନିଜ ପୁଅର ଦେହ ଖରାପ ଥିଲା ମାତ୍ର ଭୁଲିଯାଇ, ଦେଶର ପୁଅମାନଙ୍କୁ ବଞ୍ଚାଇବାକୁ ଯାଇ ସେ କ'ଣ କରିଥିଲେ, ନିଜ ପୁତ୍ରକୁ ମଧ୍ୟ ହରାଇଥିଲେ, ଏବଂ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମଧ୍ୟ ମାଗିଛନ୍ତି, ଏବଂ ମୁଣ୍ଡ ଝାଳ ତୁଣ୍ଡରେ ମାରି, ଗୋଡ଼ରେ ମାରି ଲୋକଙ୍କ ମଙ୍ଗଳ ପାଇଁ ଦିନରାତି କାମ କରିଛନ୍ତି, ସେଥିପାଇଁ ତାଙ୍କର ନାମ ଅମର ଅକ୍ଷରେ ଇତିହାସ ପୃଷ୍ଠାରେ ଆଜି ଲେଖିଯାଇଅଛି, ଯାହାର ନାମ ଆମେ ମଧ୍ୟ ଆଜି ମନେ ପକାଉଛେ। ସେଥିପାଇଁ ତାଙ୍କରି ସେଇମାନଙ୍କ ପାଇଁ ଆଜି ଆମ ଭାରତର ଇତିହାସ, ଓଡ଼ିଶାର ଇତିହାସ କ'ଣ କରୁଛି, ସମଗ୍ର ଧରାପୃଷ୍ଠରେ ଗୌରବାନ୍ୱିତ ଅନୁଭବ କରେ, ଏବଂ ସେମାନଙ୍କ ପିତାମାତା, ସେମାନଙ୍କ ଜନ୍ମସ୍ଥାନ ତାଙ୍କ ପାଇଁ ଗର୍ବ ଅନୁଭବ କରେ। ବୁଝିଲା?